ବୌଦ୍ଧ ଜିଲ୍ଲାର ଭିନ୍ ଭିନ୍ ଜାଗାନେ ଜିଲ୍ଲାର ଉଦ୍ୟାନ ବିଭାଗର ସହାୟତାନେ ଆମ୍ ବଗିଚା କରି ଆମ୍ ଫଲେଇଥିଲେ ଚାଷୀମାନେ। ହେଲେ 2 ବରଷ ଧରି ଆମ୍ ବଗିଚାନେ କରୋନା ମାଡ଼ ହେଉଛି। ଟନ୍ ଟନ୍ ଆମ୍ ଗଛ ଥିବା ବେଲ୍କେ ଅଲଗା ଆଡ଼େ ପାଚିଲା ଆମ୍ ଖରାପ ହେବାକେ ଲାଗ୍ଲାନ, ଯାହାର୍ ଲାଗି ଆମ୍ ଚାଷୀ ଯହ କ୍ଷତି ସହୁଛନ୍। ଆମ୍ରପଲ୍ଲୀ, ଦୋସାରୀ, ମଲ୍ଲିକା, ବାଇଗଣପଲ୍ଲୀ, କମଲି ଲେଖେ 10 ପ୍ରଜାତିର ଆମ୍ ଏବେ ପଚି ସଢ଼ି ଯାଉଛେ। ଆଜିକି ମୁଁ 20 ବର୍ଷ ହେଲା ଆମ୍ବ ଚାଷୀ ସଫଳତା ପାଇ ଆସୁଛି। ଏ 2 ବର୍ଷ ହେଲା ଆମେ ସବୁବେଳେ ଅସୁବିଧାରେ, ଏଇ କରୋନା ସକାଶେ ଲକଡାଉନ୍ ସଟଡାଉନ୍ ହେଇ କୌଣସି ଆମ୍ବ ବିକ୍ରି ନାହିଁ, କୌଣସି ସୁବିଧା ନାହିଁ, କୌଣସି ବଡ଼ ଜାଗାକୁ ଆମ୍ବ ଯାଇପାରୁନାହିଁ। ସେଥିପାଇଁ ମୋର ପିଲାଛୁଆ ସମସ୍ତେ ଭୋକରେ ଦିନ କଟାଉଛନ୍ତି, ମୁଁ ବି ଦିନେ ଦିନେ ଭୋକରେ ଶୋଇବାକୁ ପଡ଼ୁଛି, ଲେବର ମିଳୁନାହାନ୍ତି। ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ଦାୟୀ, ଆମେ କେମିତି ଆମକୁ ସାହାଯ୍ୟ ମିଳିଯାଉ। ଆମର ଲେବର ପଇସା ମିଳୁନାହିଁ, 50-60 ହଜାର ଟଙ୍କା ଖର୍ଚ୍ଚ କରିଛୁ, ସେଥିପାଇଁ ସରକାର ଦୃଷ୍ଟି ଦେଲେ ମୁଁ ଚିରକୃତ ହୋଇପାରିବି। ଆଜ୍ଞା, 2 କୁଇଣ୍ଟାଲ ହେଲା ତୁଳା ହେଉଛି, ତୁଳା ହେଲେ କ'ଣ କରିବ, ସେ ଯାହା ହେଉଛି ପବନ ହେଲେ ବି ଧୋକାରେ ପଡ଼ିଯାଉଛି, ଯାହା ହେଉଛି ବି ସେ ପଚା ସଢ଼ି ଯାଉଛି ସବୁ, ଆଉ ତ ବିକ୍ରି ପୁରା ନେବା ଯେତେବେଳେ ରହିଯାଉଛୁ, ପଚା ସଢ଼ା ହେବ ବିକ୍ରି ହେଲେ ତ ହେଇଥା, ଆମେ ତ ସବୁ ଜାଗା ଯାହା ହେଉଛି ଖତ ବାହାରୁ ସବୁ ବୁନ୍ଧ ତଳେ ତୁପି ଦେଉଛୁ। ଆଉ ସଟଡାଉନ୍ ଆଉ ଲକଡାଉନ୍ ଲାଗି ଶହ କୁଇଣ୍ଟାଲ ଆମ୍ ଗଛନେ ରହି ପାଚି ଖରାପ ହେଉଛି। ଟଙ୍କା ମୂଲେ ନେଇ ବାହାରବା, କୁଟୁମ୍ ଚଲାବାର ସାଙ୍ଗେ ଋଣ ସୁଝିବାକେ ନେଇ ମୁଡ୍ ଦୁଃଖାନେ ଅଛନ୍ ଚାଷୀମାନେ। ସରକାର ନିଜର ଇଚ୍ଛା ଥି ଲକଡାଉନ୍ ଜାରି କରୁଛନ୍, ହେଲେ ଆମର କଥା ଟିକେ ନେଇ ଭାବବା। କଟକଣା ଭିତରେ କେନ୍ତା କରି ଆମ୍ ବିକି ହେବା ସେ ଉପରେ ଜିଲ୍ଲା ପ୍ରଶାସନ ବିଚାର କରି ପଦକ୍ଷେପ ନେଉନ୍ ବୋଲି କହିଛନ୍ ଆମ୍ ଚାଷୀ। ଓଡ଼ିଶାର ମନ ଫଳ ହେଉଛି ଆମ୍ବ, ବର୍ତ୍ତମାନ ଏ ବର୍ଷ ଓଡ଼ିଶାରେ ଭଲ ଫଳ ହେଇଛି ଆମ୍ବ, କିନ୍ତୁ କରୋନା କଟକଣା ଯେମିତି ଆମର ଓଡ଼ିଶାରେ ଲାଗୁ ହୋଇଛି କି ଭାରତବର୍ଷରେ ଲାଗୁ ହୋଇଛି, ଏଇ ଫଳର ବିକ୍ରି ବଟା ବର୍ତ୍ତମାନ କମିଯାଇଛି। କାରଣ ଦେଖ, ଏବେ ବର୍ତ୍ତମାନ ଗାଡ଼ି ମଟର ଲକଡାଉନ୍ରେ ବନ୍ଦ ହୋଇଯାଇଛି, ବଜାରରେ ବି ଯେଉଁ ସରକାର ଗାଇଡ଼ଲାଇନ୍ କରିଛନ୍ତି 6ଟାରୁ 11ଟା, ସେ ସମୟରେ ଗୋଟେ ଚାଷୀ ଯାଇକରି ବିକି ନାଇଁ ପାର୍ବାର, ଯାହାଫଳରେ କି ଅଳ୍ପ ସମୟ ଭିତରେ ସେ ଯଦି ଫଳ ନେଲା ବାଟରେ 25 ଦିନ ନଷ୍ଟ ହୋଇଯାଉଛେ, ତାପରେ ଗାଡ଼ି ରହିବାକୁ ସୁବିଧା ନାହିଁ, ଯଦି ପରମିସନ୍ ବି ଠିକ୍ସେ ସରକାର ଦେଇ ନାଇଁ ପାର୍ବାର, ଲୋକ ଠିକ୍ସେ ତାକୁ ଉଚ୍ଚ ବ୍ୟବସାୟରେ ବ୍ୟବସାୟ କରିନାଇପାର୍ବାର। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁତ ଭଲ ଆମ୍ବ ଆସିଥିଲା, କିନ୍ତୁ ଏ ବର୍ଷ ବିକ୍ରି ବଟାର କୌଣସି ସୁବିଧା ନାହିଁ, କୌଣସି ବେପାରୀ ଆମ ପାଖକୁ ଆସୁନାହାନ୍ତି, କରୋନା ଭୟରେ କେହି କିଣିବାକୁ ଆସୁନାହାନ୍ତି, ଗଛରୁ ଆମ୍ବ ପୋଡ଼ି ସଢ଼ି ଯାଉଛି। ଆଉ ଆମେ ଭାବିଥିଲୁ ଯେ ଏ ବର୍ଷ କିଛି ସଫଳ ହେବୁ, କିଛି ଲାଭବାନ ହେବୁ, 4-5 ଜଣ ଆହୁରି ରୋଜଗାରକ୍ଷମ ହେବେ, କିନ୍ତୁ ଏ ବର୍ଷ ତାହା ବି ହୋଇପାରିଲାନି। ସରକାର ଯଦି ଆମ ବାବଦରେ କିଛି ଚିନ୍ତା କରନ୍ତେ, ଏହି ମାସେ ଭିତରେ ଆମର ଆମ୍ବ ପଚି ସଢ଼ି ଯିବ, ଯାହା ପାଚିବା କଥା ପାଚିବ, ନହେଲେ ଖରାପ ହେବା କଥା ହୋଇଯିବ। ଭୁବନେଶ୍ୱରର ତ ଗାଡ଼ି କିଛି ଆସୁନାହିଁ, ତାଙ୍କୁ ଫୋନ୍ କଲେ ବି କେହି ଶୁଣୁନାହାନ୍ତି, ସେମାନେ କହୁଛନ୍ତି 11ଟାରେ ତ ମାର୍କେଟ ବନ୍ଦ, କିଣିବ କି ଆମ୍ବ, ସେଇଥିପାଇଁ ଆମେ ଚିନ୍ତାରେ ପଡ଼ିକି ଅଛୁ। ଆଉ ଆମେ ଯେଉଁମାନଙ୍କୁ କହିଥିଲୁ କି ଆମର ଆମ୍ବ ତୋଳିବ, ତାଙ୍କୁ ବିକ୍ରି କରିବା, ତୁମେ ଟିକେ ରୋଜଗାରକ୍ଷମ ହେବ, ତାଙ୍କୁ ବି ଆଉ ଜବାବ ଦେବା ମୁସ୍କିଲ ହୋଇଯାଉଛି। କରୋନା ସମେତ ସରକାର ଜୀବନ ଜୀବିକା କେ ବି ଦେଖବାର କଥା। କଟକଣା ଭିତରେ ଆମ୍ ଗିନାବିକା ଉପରେ ନଜର ଦେବାକେ ଅନୁରୋଧ କରିଛନ୍ ଆମ୍ ଚାଷୀ। ଚାଷୀଙ୍କର ଆମ୍ ରପ୍ତାନୀ ସାଙ୍ଗେ ସ୍ୱତନ୍ତ୍ର ବଜାର ସୁବିଧା ଯୋଗେଇ ଦେବାକେ ଦାବି ହେଉଛେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।